ବିଲରେ ଶୋଇଛି ପାଚିଲା ଧାନ। ଆଇବି ହାଚେରୀ କମ୍ପାନୀର ଦୂଷିତ ଜଳ ଦେଉଛି ଯନ୍ତ୍ରଣା। ଚାଷ ଜମିକୁ ଧାନ ଅମଳ କରିବାକୁ ଗଲେ ଆରମ୍ଭ ହେଉଛି ଚର୍ମରୋଗ। ଭୟରେ ଚାଷ ଜମିକୁ ଯାଉନାହାନ୍ତି ଚାଷୀ। ଚାଷୀଙ୍କ ଜୀବିକା ମାରୁଛି ଆଇବି କମ୍ପାନୀ। ବଡ଼ଚଣା ବ୍ଲକ ଶାଳପଡ଼ା ପଞ୍ଚାୟତ ବନ୍ଧପଲ୍ଲୀଠାରେ ବର୍ଷେ ହେବ ଗଢ଼ି ଉଠିଥିବା ଇଣ୍ଡିଆନ୍ ବ୍ରଏଲର କମ୍ପାନୀ ଆଗକୁ ଅଣ୍ଡା କୁକୁଡ଼ା ଛୁଆ ଓ ଦାନା ତିଆରି କରିବାକୁ ଲକ୍ଷ୍ୟ ରଖିଥିବା ଏହି କମ୍ପାନୀରୁ ନିର୍ଗତ ଦୂଷିତ ପାଣିରେ ଅତିଷ୍ଠ ହୋଇଗଲେଣି କମ୍ପାନୀ ଚତୁର୍ପାଶ୍ୱରେ ରହୁଥିବା ଲୋକେ। ଅସୁବିଧା କେତେ ଲୋକ ଅସୁବିଧା କହିସାରିଲେଣି। ସରପଞ୍ଚ କହିଲି ଯାଇ କହିଲି ମୁଁ କହିଲି ଏଗୁଡ଼ା ଅଣ୍ଡା ଫ୍ୟାକ୍ଟ୍ରି ହେଇଛି ଏ ଯୋଉ କେମିକାଲରେ ସବୁ ପାଣି ଛାଡ଼ୁଛି ମାନେ ନଷ୍ଟ ନଷ୍ଟ କରି ପକାଉଛି ଚାଷ ବାସର ତାର ପୁରା ନେଇ ନେଇ ପାଣି ଆସୁଛି। ସେଟା ଗୋଟେ କେମିକାଲ ନୁହେଁ ସେଟା କଣ ଆଉ କଣ ପାଣି ଆସୁଛି କି ନା ପାତା ଉପରେ ଆଉ କି ପାଣି ବାହାରି ପାରିକି ସେ ପାହାଡି ଅଞ୍ଚଳରେ ସେଟା କେମିକାଲ ପାଣି କଣ ନା ଏଥିରୁ ନିର୍ଗତ ଦୂଷିତ ପାଣି ସିଧା ସଳଖ ଚାଷ ଜମିକୁ ଯାଉଛି। ବିଲରେ କାମ କରୁଥିବା ଚାଷୀ ଓ ମଜୁରିଆ ମାନଙ୍କୁ ଏହି ପାଣି ସଂସ୍ପର୍ଶରେ ଆସୁଥିବାରୁ ଚର୍ମ ରୋଗ ବ୍ୟାପିବାରେ ଲାଗିଲାଣି। ଦୀର୍ଘ ଦିନ ଧରି ଗରିବ ଆଦିବାସୀ ମାନଙ୍କର ଏହି ସମସ୍ୟା କେହି ବୁଝିବାକୁ ଆସୁନାହାନ୍ତି। ସେ ଯୋଉ ପାଣି ଯୋଉ ଆସୁଛି ସେ ବିଲରେ ପାଣି ପଶିବାରୁ ମାନେ ଗୋଡ଼ା ତ କୁଣ୍ଡେଇ ହେଉଛି। ଆମର ଆଗରୁ କିଛି ଏମିତି ମାନେ କୁଣ୍ଡା କୁଣ୍ଡି ହେଉଥିଲା କି ରାମ୍ପ ନଥିଲା, ଏବେ ବର୍ତ୍ତମାନ ସେ ଯୋଉ ପାଣି ପଶୁଛି ବିଲରେ ପୁରା କୁଣ୍ଡେଇ କାଣ୍ଡେଇ ହେଉଛି, ରାମ୍ପ ବି ପୁରା ହେଇଯାଉଛି, ଯାଦୁ ଭଳିଆ ପୁରା ହେଇଯାଉଛି। ତେବେ ଏ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ ଏହା ଦୂଷିତ ନୁହେଁ ଏବଂ ଏହାଦ୍ୱାରା କୌଣସି ଚର୍ମ ରୋଗ ହେବ ନାହିଁ ବୋଲି ସେମାନେ କହିଛନ୍ତି। ଡ୍ରେନେଜ୍ ୱାଟର୍କୁ ନେଇ କିଛି ସମସ୍ୟା ନାହିଁ, ଆପଣ ଏଇଟା ହେଉଛି ଆମର ପାଣିଟା ଏବେ ଯୋଉ ବାହାରେ ଅଛି ଯୋଉଟା ଯାଉଛି ଏଇଟା ହେଉଛି ଆମର ଟ୍ରିଟେଡ୍ ୱାଟର୍, ଆର କିନ୍ତୁ ସମସ୍ୟା ସେମିତି କିଛି ସମସ୍ୟା ନୁହଁ। ଇଏ ହେଉଛି ଏତେ ଜୀବଜନ୍ତୁ ମାନେ ବି ପାଣି ମାନେ ସେ ବି ମାନେ ଇଏ କରିପାରିବ ମାନେ ତେବେ କମ୍ପାନୀର ନିର୍ଗତ ପାଣି ବାହାରକୁ ଛାଡିବାକୁ କିଏ ଅନୁମତି ଦେଉଛି ତାହା ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶାସନ ଏହା ଉପରେ କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାହା ଏବେ ଦେଖିବାକୁ ବାକି ରହିଲା। ବଡ଼ଚଣାରୁ କୃଷ୍ଣ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।